ପିଲାମାନେ ଆଜି ଆମେ ଇକାର ଯୋଗ ଲେଖି ଶିଖିବା। ଦୀର୍ଘ ଇକାର ଯୋଗ କ ଯୁକ୍ତ ଦୀର୍ଘ ଇ କି, ଖ ଯୁକ୍ତ ଦୀର୍ଘ ଇ ଖି, ଗରେ ଦୀର୍ଘ ଇକାରେ ଗି ତ ଗୀତ, ବରେ ଦୀର୍ଘ ଇକାରେ ବି ମୁଦ୍ରଣରେ ଆକାରଣା ବୀଣା, ଦନ୍ତେ ନ ଦରେ ଦୀର୍ଘ ଇକାରେ ଦି ନଦୀ, ରରେ ଆକାରେ ରା ମୁଦ୍ରଣ ଦୀର୍ଘ ଇକାରାଣୀ ରାଣୀ, ଧରେ ଦୀର୍ଘ ଇକାରେ ଦି ପ ଦୀପ, ବରେ ଦୀର୍ଘ ଇକାରେ ବି ର ବୀର, ଦରେ ଦୀର୍ଘ ଇକାରେ ଦି ଦନ୍ତେ ନ ଦିନ, ଧ ଦନ୍ତେ ନରେ ଦୀର୍ଘ ଇକାରେ ନି ଧନି, ତାଲବେଶରେ ଦୀର୍ଘ ଇକାରେ ସି ଶଶି, ଧରେ ଦୀର୍ଘ ଇକାରେ ଧୀର ଧୀର, ମର ଦୀର୍ଘ ଇକାରେ ମି ଦନ୍ତେ ନ ମିନ, ତାଲବେଶରେ ଦୀର୍ଘ ଇକାରେ ସି ତ ଶୀତ, କର ଦୀର୍ଘ ଇକାରେ କୀଟ କୀଟ, ଦନ୍ତେଶ୍ୱର ଦୀର୍ଘ ଇକାରେ ସି ତର ଇକାରେ ତା ସୀତା, ଭର ଦୀର୍ଘ ଇକାରେ ଭୀତ ଭୀତ, ପିଲାମାନେ କାଲି ଆମେ ଆଉ ଗୋଟେ ପାଠ ବିଷୟରେ ଲେଖି ଶିଖିବା।